ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବିଧାନସଭାର ବିରୋଧୀ ଦଳର ଉପନେତା ଏବଂ ଭଦ୍ରକ ଜିଲ୍ଲା ଆମର ଧାମନଗର ବିଧାନସଭାର ଦୁଇ ଥର ବିଧାୟକ ହୋଇଥିବା ଆମର ଅତି ପ୍ରିୟ ବଡ଼ ଭାଇ ବିଷ୍ଣୁ ସେଠୀ ଆଜି ଆଉ ଆମ ଗହଣରେ ନାହାନ୍ତି। ଏଇଠି ଏମ୍ସରେ ଗୋଟିଏ ମାସ ଚିକିତ୍ସା ହେଲା ପରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଏଇଟା କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ସାରା ଓଡ଼ିଶା ରାଜ୍ୟ ପାଇଁ ରାଜନୀତି କ୍ଷେତ୍ରରେ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ କ୍ଷତି ହୋଇଛି। ସେ ସାଧାରଣ ବିଧାୟକ ନଥିଲେ, ସେ ଓଡ଼ିଶା ଜନମାନସରେ ଅନେକ ଓଡ଼ିଶାର ବିକାଶମୂଳକ କଥାରେ ଚିନ୍ତା କରୁଥିଲେ ଏବଂ କାମ ମଧ୍ୟ କରୁଥିଲେ ଏବଂ ଦୀର୍ଘ ଲମ୍ବା ସମୟ ଧରିକରି ସେ ରାଜନୀତିରେ ଥିଲେ। ଏଣୁ ନିଶ୍ଚିତ ଏଇ ଯେଉଁ ତିଆରି ହୋଇଛି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଅପୂରଣୀୟ ହୋଇଛି, ଏ ଅପୂରଣୀୟ କ୍ଷତିର ପୂରଣ ତ ହୋଇପାରିବ ନାହିଁ, ତଥାପି ନିଶ୍ଚିତ ଭାବରେ ମୁଁ କହିବି ଏହା ଭଦ୍ରକ ଜିଲ୍ଲା ପାଇଁ ସମେତ ସାରା ଓଡ଼ିଶାର ପ୍ରଭୁତ କ୍ଷତି ହୋଇଛି। ଆମ ରାଜ୍ୟର ସଭାପତି ସମୀର ମହାନ୍ତି ମହାଶୟ ଆସୁଛନ୍ତି, ଜଷ୍ଟ ଏଇ 5 ମିନିଟ୍ ଭିତରେ ପହଞ୍ଚିବେ ଏବଂ ଆମର 2-3 ଜଣ ବିଧାୟକ ଆସିକି ପହଞ୍ଚିଲେଣି ଏବଂ ରାଜ୍ୟ ନେତୃବୃନ୍ଦ ଆସିଲେଣି। ବର୍ତ୍ତମାନ ଆମେ ନିଷ୍ପତ୍ତି ଆଲୋଚନା କରିକି ନିଷ୍ପତ୍ତି ସମ୍ଭବତଃ ଖୁବ୍ ଶୀଘ୍ର ନେବୁ ଏବଂ ବିଧାନସଭାକୁ ବି ତାଙ୍କର ମର ଶରୀର ଯିବ ଏବଂ ପାର୍ଟି ଅଫିସ୍କୁ ବି ଯିବ, ତାପରେ ଭଦ୍ରକ ଜିଲ୍ଲା ତାଙ୍କର ନିଜର ଜନ୍ମଭୂମି ଅଭିମୁଖେ ଇଏ ନେବାର କାର୍ଯ୍ୟକ୍ରମ ଆପାତତଃ ରହିଛି।